ପ୍ରମାଣପତ୍ର ଲିକ୍ ମାମଲାରେ କାଠଗଡ଼ାରେ ଓଏସ୍ଏସ୍ସି ଷ୍ଟାଫ୍ ସିଲେକ୍ସନ କର୍ମଚାରୀଙ୍କ ସହଯୋଗ ବିନା କେମିତି ଲିକ୍ ହେଲା ପ୍ରଶ୍ନପତ୍ର କେମିତି ଜେଇ ସିଭିଲ୍ ମେନ୍ର ପ୍ରାର୍ଥୀଙ୍କ ତଥ୍ୟ ପାଇଲା ଦଲାଲ ଅଭିଯୋଗ ଷ୍ଟାଫ୍ ସିଲେକ୍ସନ ନୁହେଁ ଏ ସ୍କାମ୍ ସିଲେକ୍ସନ କମିଟି ତଦନ୍ତ ନ ସରୁଣୁ କେମିତି ଷ୍ଟାଫ୍ ସିଲେକ୍ସନ କମିଶନକୁ କ୍ଲିନ୍ ଚିଟ୍ ଦେଉଛନ୍ତି ଏସ୍ପି थ्रू वर्तमान इन्वेस्टिगेशन रे एवे जाके जितिके आम पाखे इनफर्मेशन अछि ओएसएससी रो कोनोसी कर्तृपक्ष रो कोनोसी प्रकार रो इन्वॉल्वमेंट एतरे जारी हेई नाही सुनले त बालेश्वर एसपी कहउछंती प्रश्नपत्र लीक रे स्टाफ सिलेक्शन कमिशन को संपृक्ति जणा पडिनी प्रश्न उठुछि यदि बिहार रो प्रिंटिंग प्रेस रु प्रश्नपत्र लीक हेला तबे ओडिसा रो केउ माने जेई सिविल प्रिलिमिनरी क्वालिफाई करछंती तांको रोल नंबर ना मोबाइल नंबर ओ ठिकणा केमिति पाइला दलाल स्टाफ सिलेक्शन कर्मचारी बिना सहयोग रे ये केमिति संभव हैला आज सांबादिक सम्मेलन रे यही प्रश्न पचारी कमिशन को काठगड़ा को टाणी बीजेपी दलर अभियोग ओएसएससी एत दुर्नीति बुड़ी जे यह स्टाफ सिलेक्शन नुहे बरं स्काम सिलेक्शन कमिटी होगला ओएसएससी रूल 1993 अनुसार सेक्रेटरी और चेयरमैन ही दायी बोली अभियोग आनी बीजेपी प्रश्नपत्र लीक घटनार सीबीआई तदन दावी करिछंती बीजेपी राज्य सभापति ଆମେ ସରକାରଙ୍କୁ ମୋର ନିର୍ଦ୍ଦିଷ୍ଟ ମତ ସରକାର ସିବିଆଇକୁ ହ୍ୟାଣ୍ଡଓଭର କରନ୍ତୁ ଯଦି ସରକାରଙ୍କ ନୈତିକ ସାହସ ଅଛି ସ୍ପଷ୍ଟତା ଅଛି ନିଜର ଛବି ଠିକ୍ କରିବାକୁ ଚାହୁଁଛନ୍ତି ଆଉ ସାଧାରଣ ପିଲାଙ୍କ ଜୀବନ ସହିତ ଖେଳିବା ଉଚିତ ନୁହଁ ଆମର ଦାବି ହେଉଛି ଯେଉଁ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଯେଉଁ ନୂଆ ପରୀକ୍ଷା ହେବ ଏ ଯେଉଁ ଆଉ ଥରେ ପୁନଃ ପରୀକ୍ଷା ହେବ ଯେ ସିଭିଲ ମେନ୍ର ତା ପୂର୍ବରୁ ଏ ତିନି ଜଣ ଯାକଙ୍କର ଏ ଜାଗାରୁ ବହିଷ୍କାର ହେବା ଦରକାର ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରୁ स्टाफ सिलेक्शन कमिशन को वेबसाइट रे रजिस्ट्रेशन करिबा परे लॉगिन करी पासवर्ड देबा परे जणे परीक्षार्थी निज संपर्कित तथ्य जानि परिबे ए हेउची पूरा प्रक्रिया जेई सिविल परीक्षा पै आवेदन करथिबा समस्त 5014 पिलांका तथ्य केवल ओएसएससी पाखरे ही रही थाए आउ केही एहा को देखिबा संभव नहि एबे प्रश्न ए तथ्य दलाल नेले केमिति ପରୀକ୍ଷା ବାତିଲ ପ୍ରଶ୍ନପତ୍ର ଲିକ୍ ପରେ ଏବେ ଆଶାୟୀ ହତାଶ ଆମର ଓଏସ୍ଏସ୍ସି ଷ୍ଟାଫ୍ ମାନଙ୍କର କିଛି ସମ୍ପୃକ୍ତ ଅଛି କି ଏହାର ତଦନ୍ତ ଉଚ୍ଚସ୍ତରୀୟ ଗୋଟେ ତଦନ୍ତ କରାଯାଉ ଯେଉଁଟିକି ଆମର 5T ସଚିବ ବି ଏଥିରେ ହସ୍ତକ୍ଷେପ କରନ୍ତୁ ଏହାର ଆଉ ତଦନ୍ତ ଏଇଟା କଲେ ଆମର ପର୍ଟିକୁଲାର କଥାଟା କ'ଣ କି କେଉଁଠି ହେଇଥିଲା କ'ଣ ହେଇଥିଲା ପର୍ଟିକୁଲାରଲି ଜଣାପଡ଼ିବ କେବଳ ଓଏସ୍ଏସ୍ସି ହିଁ ଓଏସ୍ଏସ୍ସି ୱେବସାଇଟ୍ରୁ ହେଉ କି ଓଏସ୍ଏସ୍ସି ପାଖରେ ଆମ ଯେଉଁ ଏକ୍ଜାମ୍ ଯେଉଁ ଦେଇଛୁ ଆମର କ'ଣ ପରୀକ୍ଷାର୍ଥୀମାନେ ଆମର ଯେତିକ ସବୁ ରହିଲା ଆମର କ'ଣ ଆମ ଫୋନ୍ ନମ୍ବର ଠାରୁ ଆରମ୍ଭ କରି ଆମ ନେମ୍ ଠାରୁ ଆରମ୍ଭ କରିକି ଆମର ଯାହା ସବୁ ଇଏ ତାଙ୍କ ପାଖରେ ସବୁ କିଛି ହିଁ ଅଛି କେବଳ ଷ୍ଟାଫ୍ ସିଲେକ୍ସନ୍ ପାଖରେ ହିଁ ଥାଏ ପ୍ରଶ୍ନପତ୍ର ଲିକ୍ ଅଭିଯୋଗରେ 2 ପର୍ଯ୍ୟାୟରେ ମୋଟ 17 ଜଣଙ୍କୁ ଗିରଫ କରାଯାଇଛି ଏମାନଙ୍କ ଭିତରେ ବିହାର ପ୍ରିଣ୍ଟିଂ ପ୍ରେସ୍ରେ କାମ କରୁଥିବା ବୀରେନ୍ଦ୍ର କୁମାର ସିଂ ବିହାର ଆକାଉଣ୍ଟ ଜେନେରାଲ ଅଫିସରେ କାମ କରୁଥିବା ବିଶାଲ କୁମାର ଓ ଓଡ଼ିଶାର ଗଞ୍ଜାମରେ ଶିକ୍ଷକ ଥିବା ଗୋବିନ୍ଦ ତ୍ରିପାଠୀଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହୁଛି ହେଲେ ଆଶାୟୀ ପଚାରୁଥିବା ଅନେକ ପ୍ରଶ୍ନର ଉତ୍ତର ପୋଲିସ ପାଖରେ ନାହିଁ ଯେମିତିକି ଦୀଘାକୁ ଆସିଥିବା 28 ଜଣ ପରୀକ୍ଷାର୍ଥୀଙ୍କ ରୋଲ୍ ନମ୍ବର ଓ ମୋବାଇଲ ନମ୍ବର କିଏ ଏମାନଙ୍କୁ ଦେଇଥିଲା ଏମାନେ ପ୍ରିଲିମିନାରୀ କ୍ୱାଲିଫାଏ କରିଥିବା ସୂଚନା ଗିରଫ ଅଭିଯୁକ୍ତ କେମିତି ଓ କେଉଁଠୁ ପାଇଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରେ କାମ କରୁଥିବା କେଉଁ ଅଧିକାରୀ ଓ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ ଆମେ ଭାବୁଛୁ କି ଏଇଟାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ ଏବଂ ଆମେ ଯେଉଁ ଭାବୁଛୁ ମାଷ୍ଟର ମାଇଣ୍ଡକୁ ତ ଧରା ହେଇଗଲା କିନ୍ତୁ ଯେଉଁଠି ମାନେ ସେ କହୁଛନ୍ତି କି ଆମର ପ୍ରଶ୍ନପତ୍ର ଯେଉଁଠି ଲିକ୍ ହେଇଛି ତାର ପ୍ରିଣ୍ଟିଂ ପ୍ରେସ୍ରୁ ଲିକ୍ ହେଇଛି ତଦନ୍ତ ଯଦି ଠିକ୍ ଭାବରେ ହୁଅନ୍ତା ଆଉ ସମସ୍ତଙ୍କୁ ପରିସରଭୁକ୍ତରେ ନେଇକି ଗୋଟେ ତଦନ୍ତ କରାଯାଆନ୍ତା ତାହେଲେ ଏଇଟା ଗୋଟେ ବିଦ୍ୟାର୍ଥୀଙ୍କ ପାଇଁ ଭଲ ହୁଅନ୍ତା ଏଇଟା ଗୋଟେ ପିଲାଙ୍କର ଗୋଟେ କାର ଗୋଟେ ମାସର କାହା ଗୋଟେ ମାସର ମେହନତ କାହାର ବର୍ଷକର ମେହନତ ଏସବୁ ଯେଉଁ ମେହନତ ଉପରେ ଯଦି ପାଣି ଫେରିଦେବା ଆମେ ତ କିଛି ହେବ କି ତ ସେଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ତଦନ୍ତ ହେବା ଦରକାର ପ୍ରଶ୍ନପତ୍ର ଲିକ୍ ଘଟଣାରେ ପାଟନାର ଆକାଉଣ୍ଟ ଜେନେରାଲ କନ୍ଧମାଳ ଡିଓ ଓ ଯାଜପୁର ଡିଓଙ୍କୁ ଚିଠି ଲେଖି ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛି ବାଲେଶ୍ୱର ପୋଲିସ ସେହିପରି ପ୍ରଶ୍ନପତ୍ର କିଣିଥିବା 88 ଆଶାୟୀଙ୍କୁ ଭବିଷ୍ୟତରେ କୌଣସି ପରୀକ୍ଷାରେ ଅନୁମତି ନ ଦେବାକୁ ଷ୍ଟାଫ୍ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କୁ ସୁପାରିଶ କରିଛି ବାଲେଶ୍ୱର ପୋଲିସ ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଭୁବନେଶ୍ୱରରୁ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ସହ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍